କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 4 ଦିନ ତଳେ ରେଭେନ୍ସା ମାଟିରେ ଠିଆ ହେଇ କହିଥିଲେ, ରେଭେନ୍ସା ୟୁନିଭର୍ସିଟିର ନାଁଟା ପରିବର୍ତ୍ତନ ହେବା ଉଚିତ। ସମସ୍ତେ କିଛି ବିରୋଧ କରୁଛନ୍ତି, କିଛି ସମର୍ଥନ କରୁଛନ୍ତି। କିନ୍ତୁ ସେ ରେଭେନ୍ସା ସାହେବଙ୍କ ଇତିହାସ କ'ଣ ଥିଲା? ଅନେକ ଲୋକ ତାଙ୍କ ବିଷୟରେ ପୁରା ନାଁକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ତାଙ୍କ ନାଁ ଏଇଆ ଥିଲା। କିଛି ଲୋକ ମହିମା ମଣ୍ଡନ ବି କରୁଛନ୍ତି। ନା ଜାଣିବା ଜରୁରୀ ନୁହଁ, ତାଙ୍କ ଇତିହାସ ବିଷୟରେ ଜାଣିବା ବି କଷ୍ଟସାଧ୍ୟ ଆମକୁ। ରେଭେନ୍ସା ସାହେବ କରିଥିଲେ କ'ଣ? 1865 ମସିହାରେ ସେ ଓଡ଼ିଶାର କମିଶନର ହେଇକି ଆସିଥିଲେ। ଇଂରେଜମାନେ ତାଙ୍କୁ ଶାସକ ଭାବରେ ପଠାଇଥିଲେ। ସେତେବେଳେ ସେ ସରକାରକୁ ଗୋଟେ ଚିଠି ଲେଖିଥିଲେ। ସେ ସମୟରେ ଦୁର୍ଭିକ୍ଷ ଆରମ୍ଭ ହୋଇଥାଏ ଓଡ଼ିଶାରେ, ମରୁଡ଼ି ବି କିଛି ମାତ୍ରାରେ ଓଡ଼ିଶାରେ ଥାଏ, ଖାଦ୍ୟଶସ୍ୟର ଯଥେଷ୍ଟ ଆବଶ୍ୟକତା ଥିଲା। ସେତେବେଳେ ରେଭେନ୍ସା ସାହେବ କ'ଣ କଲେ? ଓଡ଼ିଶାର ଶସ୍ୟ, ଖାଦ୍ୟ ଶସ୍ୟକୁ 20 ଟନ୍ ଖାଦ୍ୟ ଶସ୍ୟ ବଙ୍ଗାଳକୁ ପଠାଇ ଦିଆଗଲା ଆଉ ସରକାରକୁ ଲେଖି ଦିଆଗଲା, ଓଡ଼ିଶାରେ ଯଥେଷ୍ଟ ମାତ୍ରାରେ ଖାଦ୍ୟ ଶସ୍ୟ ଅଛି ଆଉ ଓଡ଼ିଆ ଲୋକମାନେ ଟିକସ ନ ଦେବା ପାଇଁ, ଖଜଣା ନ ଦେବା ପାଇଁ, ପାଉଣା ନ ଦେବା ପାଇଁ ବାହାନା କରୁଛନ୍ତି ଏଠି ଖାଦ୍ୟ ଶସ୍ୟ ନାହିଁ ବୋଲି। ତେଣୁ ଏଠିକି ଖାଦ୍ୟ ଶସ୍ୟ ପଠାଇବାର କୌଣସି ଆବଶ୍ୟକତା ନାହିଁ। ଏହି ଚିଠି ମାଧ୍ୟମରେ ଓଡ଼ିଶାକୁ ଇଂରେଜମାନେ କୌଣସି ଖାଦ୍ୟ ଶସ୍ୟ ପଠାଇଲେ ନାହିଁ, ଯାହାଦ୍ୱାରା ଦୁର୍ଭିକ୍ଷରେ, ନଅଙ୍କ ଦୁର୍ଭିକ୍ଷ ଯୋଉଟା କହୁଛୁ, ଦୁର୍ଭିକ୍ଷରେ ପାଖାପାଖି 30 ଲକ୍ଷ ଲୋକ, ମାନେ କଳ୍ପନା କରନ୍ତୁ, 92-93 ଲକ୍ଷ ଜନସଂଖ୍ୟା ଓଡ଼ିଶାରେ ଥିଲାବେଳେ ତିନି ଭାଗରୁ ଏକ ଭାଗ ଓଡ଼ିଆ ମରିଗଲେ। ସେମାନଙ୍କ ଭିତରେ ମୋ ପରିବାରର ବି କିଛି ଲୋକ ଥିବେ, କାହିଁକିନା 5-6 ପିଢ଼ି ପୂର୍ବର ସମୟ। ଆପଣଙ୍କ ପରିବାରରେ କିଛି ଲୋକ ଥିବେ, କାହିଁକିନା ପରିବାରରେ ଯଦି ପାଞ୍ଚ ଜଣ ଲୋକ ଥିବେ, ସେଥିରୁ ଦି ଜଣ ଲୋକଙ୍କ ଦେହାନ୍ତ ହେଉଛି। ସେଇ ରେସିଓ ହିସାବରେ ତିନି ଜଣଙ୍କରେ ଜଣଙ୍କ ଦେହାନ୍ତ ହେଉଛି, ମାନେ ନିଶ୍ଚିତ ଆମ ପରିବାରରୁ କେହି ନା କେହି ସେଥିରେ ଜୀବଦାନ, ମାନେ ମୃତ୍ୟୁବରଣ କରିଥିବେ। ଆଉ ସେସବୁ ଘଟିଥିଲା କାହା ପାଇଁ? ରେଭେନ୍ସା ସାହେବଙ୍କ ପାଇଁ। ଯୋଉ ରେଭେନ୍ସା ସାହେବଙ୍କ ନାଁରେ ଆଜି ବଡ଼ ବଡ଼ ଅକ୍ଷରରେ ରେଭେନ୍ସା ୟୁନିଭର୍ସିଟି ଲେଖା ହଉଛି ଆଉ ରେଭେନ୍ସାରୁ ପାସ୍ କରିଥିବା କିଛି ବଡ଼ ବଡ଼ ଆଇଏଏସ୍ ଅଫିସର ମାନେ, ଜର୍ଣ୍ଣାଲିଷ୍ଟ ମାନେ, ବଡ଼ ବଡ଼ିଆ ମାନେ, ପଇସା ରୋଜଗାର କରୁଥିବା ଲୋକମାନେ, କିଛି ଲୋକ ଚିତ୍କାର କରୁଛନ୍ତି, ଆମେ ଗର୍ବ କରୁ, ଆମେ ରେଭେନ୍ସାରୁ ପାସ୍ କରୁଛୁ। ଏ ମୂର୍ଖ ଦଳ, ରେଭେନ୍ସା ୟୁନିଭର୍ସିଟିରୁ ପାସ୍ କରୁଛ ବୋଲି ରେଭେନ୍ସା ସାହେବ ତୁମକୁ ପାଠଟା ମୁଣ୍ଡରେ ଠୁସି ଦେଇନାହାନ୍ତି। ସେଥିପାଇଁ ଶ୍ରେୟ ଦିଅ ତୁମ କୁଳାପତି ମାନଙ୍କୁ, ଶ୍ରେୟ ଦିଅ ତୁମ ପ୍ରଫେସର ମାନଙ୍କୁ, ଶ୍ରେୟ ଦିଅ ସେଠି କାର୍ଯ୍ୟ କରୁଥିବା ଲୋକମାନଙ୍କୁ, ସେଠିକାର ଏନଭାରମେଣ୍ଟ ତିଆରି କରୁଥିବା ଲୋକମାନଙ୍କୁ। ରେଭେନ୍ସା ସାହେବ ଆସି ତୋତେ ପାଠ ପଢେଇ ନାହାନ୍ତି ଭାଇ। ଆଜି ଯଦି ଓସାମା ବିନ୍ ଲାଡେନ୍ ନାଁରେ ଗୋଟେ ୟୁନିଭର୍ସିଟି ଖୋଲି ଦିଆଯାଏ, ସେଠୁ ଯଦି ଗୋଟେ ପିଲା ବେଷ୍ଟ ଟେନ୍ଥ ହେଇକି ବାହାରେ, ତାହେଲେ ସେ କହିବ କି ରେ ଓସାମା ବିନ୍ ଲାଡେନ୍ ମହାନ ଥିଲେ, ତାଙ୍କ ୟୁନିଭର୍ସିଟିରେ ମୁଁ ପାଠ ପଢେଇ ପଢିଛି? ତେଣୁ ଏଇଭଳି କ୍ରୁର ଶାସକ ର ନାଁ ରେ ଗୋଟେ ୟୁନିଭର୍ସିଟି ତିଆରି ହେବ ଆଉ ଆମ ଓଡ଼ିଶାର ହଜାର ହଜାର ମହାପୁରୁଷମାନଙ୍କୁ ଲୋକ ମନେ ରଖିନାହାନ୍ତି, ସେମାନଙ୍କୁ ନା ଇତିହାସରୁ ହଟିଗଲାଣି, ତାଙ୍କ ନାଁରେ ସ୍ମରଣିକା ହିସାବରେ ଗୋଟେ ଯଦି ୟୁନିଭର୍ସିଟିର ନାଁ ରଖାଯାଏ, ଅସୁବିଧା କୋଉଠି ରହିଲା? ଯୋଉ ଲୋକ 30 ଲକ୍ଷ ଲୋକଙ୍କୁ, ଓଡ଼ିଆମାନଙ୍କୁ, ଆମ ବଂଶଜମାନଙ୍କୁ ହତ୍ୟା କରିଦେଇଥିଲା, ସେ ଲୋକକୁ ପ୍ରଶଂସା କରିବା ପାଇଁ ବି ଲୋକ ପଛଉନାହାନ୍ତି। ଯଥା ସତ୍ୟପ୍ରକାଶ ନାୟକ ବାବୁ, ଯିଏ ସତ୍ୟପାଠ ଚଲାଉଛନ୍ତି, ନବୀନ ଦାସ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ, ତଥାଗତ ଶତପଥୀ ବାବୁ, ଏମିତି ଅନେକ ଅନେକ ବିଚାର। ଓଟିଭି ଗୋଟେ ଚ୍ୟାନେଲ, ଯୋଉଠି ସେ ବି ତାକୁ ମହିମା ମଣ୍ଡପ କରିବାର ବି ସେ ବି ପଛେଇ ନାହିଁ। ତ ଏହିଭଳି କ୍ଷେତ୍ରରେ ଓଡ଼ିଶା ଅସ୍ମିତାକୁ ଆମେ, ଏଇଟାକୁ ଆମେ ପରିମାର୍ଜିତ କରିବା କି ଯେ ରେଭେନ୍ସା ସାହେବଙ୍କୁ ପ୍ରଶଂସା କରୁଥିବା ଲୋକ ଓଡ଼ିଆ, ନା ରେଭେନ୍ସା ସାହେବଙ୍କ ନାଁକୁ ବିରୋଧ କରି ଓଡ଼ିଶାର ଜଣେ ମହାପୁରୁଷଙ୍କ ନାଁକୁ ସେଠି ଲିପିବଦ୍ଧ କରିବା ପାଇଁ, ରଖିବା ପାଇଁ ଚାହୁଁଥିବା ଲୋକ ଓଡ଼ିଆ? ଏଠି ଆଜ୍ଞା ଯୁଦ୍ଧଟା ଦି ଭାଗ ହେଇଯାଇଛି। କିଛି ଲୋକ ଅଛନ୍ତି, ରେଭେନ୍ସା ସାହେବଙ୍କ ନାଁରେ ପୁଣି ୟୁନିଭର୍ସିଟିଟା କଣ୍ଟିନ୍ୟୁ ଚାଲୁ, ସେଥିପାଇଁ ଲଢ଼େଇ କରୁଛନ୍ତି। ଆଉ ଆମ ଭଳିଆ କିଛି ଓଡ଼ିଆ ଅଛନ୍ତି, ଯେଉଁମାନେ ରେଭେନ୍ସା ସାହେବଙ୍କର ନାଁ ନିଶାନ ମାଟିରୁ ହଟେଇ, ସେ କଳଙ୍କିତ ଦୁଃଖଦ ଇତିହାସରୁ କୁ ହଟେଇ ଦେଇକି, ସେଭଳି ଲୋକକୁ, ଜେନେରାଲ ଡାୟର ଭଳି ଆକ୍ଟିଭିଟିଜ କରୁଥିବା ଲୋକଟାକୁ ପୁରା ଇତିହାସରୁ ଚିରିକି ଫୋପାଡ଼ି ଦେବା ଭଳି ଲୋକ ଆମେ ଅଛୁ। ତେଣୁ ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ଆପଣ କୋଉ ପଟେ ଅଛନ୍ତି। କୌଣସି ସରକାରୀ ଦଳ ନୁହଁ। ବିଜେପି ଲୋକ ବି ସମର୍ଥନ କରୁଛନ୍ତି ରେଭେନ୍ସା ସାହେବଙ୍କ ନାଁଟା ରହୁ। ବିଜେଡି ବାଲା ବି କିଛି ଲୋକ ବିରୋଧ ବି କରୁଛନ୍ତି। କଂଗ୍ରେସ ଲୋକ ବି ସମର୍ଥନ କରୁଛନ୍ତି, କଂଗ୍ରେସ ଲୋକ ବି ବିରୋଧ କରୁଛନ୍ତି, ରେଭେନ୍ସା ନାଁଟା ରହିବ କି ନ ରହିବ। କଟକର ଜଣେ ବିଧାୟିକା କହିଲେ, ମୁଁ ରେଭେନ୍ସାରେ ପାସ୍ କରିଛି, ସେଥିପାଇଁ ରେଭେନ୍ସା ନାଁ ନ ଉଠୁ। ଏ ତମ ପାସ୍ ଫେଲ୍ରେ କିଛି ସେଥିରେ ଯାଏ ଆସେ ନାହିଁ। କଥା ପଡ଼ିଛି, ଯୋଉ ଲୋକଟା 30 ଲକ୍ଷ ଓଡ଼ିଆଙ୍କୁ ହତ୍ୟା କରି ନିର୍ମମ ଭାବରେ ମାରିଥିଲା, ସେ ଲୋକର ନାଁରେ ରେଭେନ୍ସା ୟୁନିଭର୍ସିଟି ରହିବ ନା ହଟିବ? ଏ ତ ହଟିବ, କିନ୍ତୁ ଯେଉଁମାନେ ସମର୍ଥନ କରୁଛନ୍ତି ଜାଣନ୍ତୁ ସେମାନେ ଓଡ଼ିଆ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଭିତରେ ଆଜି ବି ବ୍ରିଟିଶ ମାନଙ୍କର ରକ୍ତ ପ୍ରଭାବିତ ହେଉଛି।